କେନ୍ଦୁଝର ବନବିଭାଗ ତିଆରି କରିଛି ଭିନ୍ନ ଏକ ବ୍ରିଜ୍। ଏହି ବ୍ରିଜ୍ କେବଳ ମାଙ୍କଡ଼ଙ୍କ ପାଇଁ ନିର୍ମିତ ହୋଇଥିବାରୁ ସାଧାରଣରେ ପ୍ରକାଶ ପାଇଛି ଆଗ୍ରହ। ସହରଠାରୁ ଅନତି ଦୂରରେ ଜୁଡ଼ିଆ କାଞ୍ଜିପାଣି ଘାଟିରେ ସାନ ଘାଗରା ନିକଟରେ ଷ୍ଟିଲ୍ ଫ୍ରେମ୍, ଲୁହାତାର ପ୍ଲାଷ୍ଟିକ୍ ରସି ଓ ବାଉଁଶର ବ୍ୟବହାରରେ ତିଆରି ହେଉଛି ନିଆରା ଏହି କାନୋପି ବ୍ରିଜ୍। ବ୍ରିଜ୍ଟି ଦୁଇ ପାର୍ଶ୍ୱରେ ଦୁଇଟି ବିଶାଳକାୟ ଗଛକୁ ଆଧାର କରି ନିର୍ମିତ ହୋଇଛି ଓ ସଡ଼କ ଉପର ଦେଇ ଶୂନ୍ୟରେ ଝୁଲି ରହିଛି। 49 ନମ୍ବର ଜାତୀୟ ରାଜପଥ ଉପରେ ନିର୍ମିତ ଝୁଲା ପୋଲ ବନ୍ୟଜନ୍ତୁଙ୍କ ଜୀବନ ରକ୍ଷାରେ ବିଶେଷ ସହାୟକ ହେବ ବୋଲି କହିଛନ୍ତି ସହକାରୀ ବନ ସଂରକ୍ଷକ ଘନଶ୍ୟାମ ମହାନ୍ତି। ଏହି ବନ ଅଧିକାରୀଙ୍କ ଅନୁଯାୟୀ ଜାତୀୟ ରାଜପଥ ଚଉଡ଼ା କାରଣରୁ ମାଙ୍କଡ଼ମାନଙ୍କ ଚଲାପଥରେ ସୃଷ୍ଟି ହେଉଥିଲା ବାଧା। ଗୋଟିଏପଟେ ଜଙ୍ଗଲରୁ ଅନ୍ୟପଟେ ଜଙ୍ଗଲକୁ ଯିବାକୁ ହେଲେ ସଡ଼କ ଅତିକ୍ରମ କରିବାକୁ ହେଉଥିବାରୁ ଗାଡ଼ିର ଚକା ତଳେ ଅନେକ ମାଙ୍କଡ଼ଙ୍କ ଯାଉଥିଲା ଜୀବନ। ଏବେ ଝୁଲା ପୋଲରେ ଏପଟରୁ ସେପଟ ଜଙ୍ଗଲକୁ ଅନାୟାସରେ ଯାଇପାରିବେ। ଯେହେତୁ ସାଙ୍ଗରେ ବହୁତ ପିକନିକ୍ କରିବାକୁ ଲୋକମାନେ ଯାଆନ୍ତି, ପିକନିକ୍ରେ ଖାଦ୍ୟ ପଦାର୍ଥ ଛାଡ଼ିକି ଗଲେ ତାକୁ ଖାଇବା ପାଇଁ ମାଙ୍କଡ଼ମାନେ ଯାଆନ୍ତି। ଯେହେତୁ ଟ୍ରାଫିକ୍ ଯେଉଁ ଅଧିକା ରହୁଛି ସେ ନେଶାଲ ହାଇୱେରେ, ବହୁତ ସମୟରେ ସେଠି ମାଙ୍କଡ଼ମାନଙ୍କର ମାନେ ଏକ୍ସିଡେଣ୍ଟାଲ୍ ଡେଥ୍ ହେଉଥିଲା। ମାଙ୍କଡ଼ ସବୁ ଯେହେତୁ ସବୁ ଆର୍ବୋରିଆଲ୍ ହେବିଟାଟ୍ ତାଙ୍କ ସେମାନେ ସବୁ ଉପରେ ଯେଉଁ ପସନ୍ଦ କରନ୍ତି, ତ ତାକୁ ଦୃଷ୍ଟିରେ ରଖିକି ଆମେ ତାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଛୁ। ନେଶାଲ ହାଇୱେଟା ଯେହେତୁ ଏବେ ବହୁତ ଉସାର ହୋଇଗଲା, ଚଉଡ଼ା ହୋଇଗଲା, ମାଙ୍କଡ଼ମାନେ ପାସ୍ ହିଁ ପୁରୀ ପାରୁନାହାନ୍ତି, ତେଣୁ ସେଠି ଆଉ ଗୋଟେ କ୍ୟାନୋପି ଆମେ କରିବା ଯୋଜନା। କେନ୍ଦୁଝର ସହରଠାରୁ ଅନତି ଦୂରରେ ରହିଛି ସାନ ଘାଗରା ଜଳପ୍ରପାତ। ଜଙ୍ଗଲ, ଝରଣା, ଜଳକୁଣ୍ଡ ଓ ଉଦ୍ୟାନର ଶୋଭା ପାଇଁ ଚାରିଆଡ଼ୁ ଆସନ୍ତି ପର୍ଯ୍ୟଟକ। ବଣଭୋଜି ପରେ ପର୍ଯ୍ୟଟକମାନେ ଏଠାରେ ଛାଡ଼ି ଯାଉଥିବା ଖାଦ୍ୟ ଖାଇବା ପାଇଁ ଆଖପାଖ ଜଙ୍ଗଲରୁ ଦଳ ଦଳ ମାଙ୍କଡ଼ ଏଠାକୁ ସଡ଼କ ଅତିକ୍ରମ କରି ଆସିଥାନ୍ତି। ଖଣି ଅଞ୍ଚଳ ହୋଇଥିବାରୁ 49 ନମ୍ବର ଜାତୀୟ ରାଜପଥ ଭିଡ଼ ଥାଏ ଓ ସଡ଼କ ଅତିକ୍ରମ କରୁଥିବା ମାଙ୍କଡ଼ ଦୁର୍ଘଟଣାରେ ପଡ଼ି ମୃତାହତ ହୋଇଥାନ୍ତି। ଏହି ବନ୍ୟଜନ୍ତୁଟିର ସୁରକ୍ଷା ପାଇଁ ବନ ବିଭାଗର ଏଭଳି ବ୍ରିଜ୍ ନିର୍ମାଣକୁ ସ୍ୱାଗତ କରିଛନ୍ତି ପରିବେଶବିତ୍। ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ସବୁବେଳେ ଦେଖିବା ଆପଣଙ୍କ ଯେତେବେଳେ ଗାଡ଼ି ଭଡ଼ା ଯାଉଛନ୍ତି ରାସ୍ତାରେ ମାଙ୍କଡ଼ ବହୁତ, ମାଙ୍କଡ଼ ବହୁତ, ତା'ପରେ ଏପଟ ସେପଟ ଏପଟ ସେପଟ ହେବାର ଅନେକ ମାଙ୍କଡ଼ଙ୍କ ପ୍ରାଣହାନି ବି ଘଟୁଛି, କିଏ ଖଣ୍ଡିଆ ହୋଇକି ବି ବଞ୍ଚୁଛନ୍ତି, ଏଇଟା ବଡ଼ ଦୁଃଖର କଥା। ଯାହାର ଉପଯୋଗଟା ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ମାଙ୍କଡ଼ମାନେ ଆରାମରେ ରାସ୍ତାରୁ ଏପଟ ସେପଟକୁ ଯାଇପାରିବେ ଆଉ ତାଙ୍କର ବଞ୍ଚିବା ଚଳନି ଯିବା ଆସିବା ସୁବିଧା ହେବ। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ବହୁ ଆଗରୁ ହେବାର ଦରକାର ଥିଲା, ବିଳମ୍ବରେ ହେଲେ ମଧ୍ୟ ଆମେ ତାକୁ ସ୍ୱାଗତ କରିବା, କାରଣ ବିଶେଷ ଭାବରେ ମାଙ୍କଡ଼ମାନେ ଏପଟରୁ ସେପଟକୁ ଯିବା ପାଇଁ ରାସ୍ତାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ସେମାନେ ମଧ୍ୟ ଦୁର୍ଘଟଣାରେ ପଡ଼ି ମୃତ୍ୟୁବରଣ କରୁଥିଲେ, ଏବଂ ଯେଉଁମାନେ ବିଭିନ୍ନ ଯାନବାହନ ପରିଚାଳନା କରୁଥିଲେ ଯେଉଁ ବ୍ୟକ୍ତିମାନେ କିମ୍ବା ବିଭିନ୍ନ ଗାଡ଼ିର ଡ୍ରାଇଭରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କେତେକ ଜାଗାରେ ଦୁର୍ଘଟଣାର ମଧ୍ୟ ଘଟିଯାଇଛି। ଯେଉଁ ଝୁଲା ରାସ୍ତା ହେଇଛି କାନୋପି ଝୁଲା ରାସ୍ତା, ବୃକ୍ଷରୁ ଆର ବୃକ୍ଷକୁ ଫୋର୍ ଲେନ୍ ଉପରେ କିମ୍ବା ରାସ୍ତା ଉପରେ ଗୋଟେ ନିହାତି ଭାବରେ ସୁନ୍ଦର, ସ୍ୱାଗତଯୋଗ୍ୟ ଏବଂ ସମୟୋଚିତ ପଦକ୍ଷେପ ବନ ବିଭାଗର ବୋଲି କୁହାଯାଉଛି। ଆଉ ବହୁ ଅନ୍ୟ ଅନେକ ସ୍ଥାନରେ ମଧ୍ୟ ତା'ର ବ୍ୟବସ୍ଥା କରାଗଲେ ଆମର ଅରଣ୍ୟ ଜୀବନ ଓ ପରିବେଶ ସୁରକ୍ଷିତ ହେବାର ସମ୍ଭାବନା ରହିଛି। ସିଦ୍ଧମଠ ଜଙ୍ଗଲରୁ ସାନଘାଗରା ଜଙ୍ଗଲକୁ ଯିବା ପାଇଁ ଏହି ଝୁଲା ଚଲାପଥ ମାଙ୍କଡ଼ ଓ ଅନ୍ୟ ଛୋଟ ଛୋଟ ପ୍ରାଣୀଙ୍କ ପାଇଁ ବେଶ୍ ସୁରକ୍ଷିତ ହୋଇପାରିବ। କେନ୍ଦୁଝରରୁ କ୍ୟାମେରା ପର୍ସନ୍ ସତ୍ୟବାନ ପାତ୍ରଙ୍କ ସହିତ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।